ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଉମରକୋଟରେ ଗୁରୁକୃପା ଏଜୁକେସନ ଓ ଚାରିଟେବୁଲ ଟ୍ରଷ୍ଟର ସପ୍ତମ ପ୍ରତିଷ୍ଠା ଦିବସର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉମରକୋଟର ଡିଏନ୍କେ ମିନି ଷ୍ଟାଡିୟମଠାରେ ଗୁରୁକୃପା ଏଜୁକେସନ ଏବଂ ଚାରିଟେବୁଲ ଟ୍ରଷ୍ଟ ଶିକ୍ଷାନୁଷ୍ଠାନର ସପ୍ତମ ପ୍ରତିଷ୍ଠା ଦିବସର ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଜନାତ୍ମକ ଲିଖନ, ପ୍ରଶ୍ନ ମଞ୍ଚ, ଖାଦ୍ୟ ପ୍ରଦର୍ଶନୀ ଏବଂ ବିଜ୍ଞାନ ପ୍ରଦର୍ଶନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉମରକୋଟ, ରାଇଘର, ଝରିଗାଁ, ଡାବୁଗାଁ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ନିମନ୍ତେ କ୍ୟାରିୟର କାଉନସିଲିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ବାର୍ଷିକ ଉତ୍ସବର ପ୍ରଥମ ଦିନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ସରକାର, ମୁଖ୍ୟ ବକ୍ତା ଭାବରେ ଆଇପିଏସ୍ ଅଭିଷେକ ମାଝୀ ଏବଂ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଏସ୍ ଏନ୍ ବିଶୋଇ, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁମନ୍ତ କୁମାର ରାଉଳ, ଏବିଇଓ ରମେଶ ଚନ୍ଦ୍ର ରାୟ ଏବଂ ଶିକ୍ଷାନୁଷ୍ଠାନର ସଭାପତି ତାରିଣୀ ଚରଣ ପାଢ଼ୀ, ସମ୍ପାଦକ ପ୍ରସନ୍ନ କୁମାର ଦାସ, ଅନୁଷ୍ଠାନର ସଭ୍ୟା ଶାନ୍ତିଲତା ମହାନ୍ତି ଏବଂ ସଂଯୋଜକ ସନ୍ତୋଷ କୁମାର ଷଢ଼ଙ୍ଗୀ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଏହି ଅଞ୍ଚଳର ଆଦର୍ଶ ଶିକ୍ଷକ ଭାବରେ ଶିକ୍ଷକ ସୁକାନ୍ତ କୁମାର ସ୍ୱାଇଁ, ନିହାରକାନ୍ତ ଢାଲି, ଟୁଟୁ ବାବୁ ପଟ୍ଟନାୟକ, ଅରୁଣ କୁମାର ବଳ, ନିରଞ୍ଜନ ଦାସଙ୍କୁ ଗୁରୁକୃପା ଶିକ୍ଷକ ସମ୍ମାନରେ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଆଇପିଏସ୍ ଅଭିଷେକ ମାଝୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାହିତ୍ୟିକ ମନୋରଞ୍ଜନ ପ୍ରଧାନ, ବରିଷ୍ଠ ଶିକ୍ଷକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଶିକ୍ଷାବିତ୍ ବଂଶୀଧର ଭୂୟାଁ ଯୋଗ ଦେଇଥିଲେ। ଶିକ୍ଷା କେବଳ ଅର୍ଥ ଉପାର୍ଜନର ପନ୍ଥା ନୁହେଁ, ଶିକ୍ଷାର ବିକାଶ ଦ୍ୱାରା ସମାଜର ବିକାଶ ହୋଇଥାଏ ବୋଲି ମୁଖ୍ୟ ଅତିଥିମାନେ ପ୍ରକାଶ କରିଥିଲେ। ଅନୁଷ୍ଠାନର କୁନି କୁନି ନର୍ସରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ମନୋଜ ପାଢ଼ୀ, ଲିପୁ ଦାସ, ଦୟାଲ ମିତ୍ର, ଅମରେଶ ମହାନ୍ତି, ପପୁନ ପ୍ରଧାନ, ଲାଲୁ ପାଣି, ତ୍ରିପତି ପଟ୍ଟନାୟକ, ସୁନୀଲ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲେଜ ଅଧ୍ୟକ୍ଷ ଅଭିଳାଷ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ